ଦାଦା କ'ଣ କହିବେ ବର୍ତ୍ତମାନ ଗୋଟେ ଖବର ଆସୁଛି ଯେ ଆପଣଙ୍କୁ ହିନ୍ଦୁସ୍ତାନ ସ୍କାଉଟ୍ ଆଣ୍ଡ ଗାଇଡ୍ସର ରାଜ୍ୟ ସଭାପତି ଓଡ଼ିଶା ଭାବେ ଆପଏଣ୍ଟ କରାଯାଇଛି। ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। କ'ଣ କହିବେ ଏ ବିଷୟରେ? ଗତ 4 ତାରିଖ ଦିନ ବୁଦ୍ଧ ଆଶ୍ରମ ଠାରେ ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଓଡ଼ିଶାର ସବୁ ଜିଲ୍ଲାରୁ କର୍ମକର୍ତ୍ତା ଆସିଥିଲେ। ଆମର କେନ୍ଦ୍ରୀୟ ସଭାପତି ଡକ୍ଟର କରୁଣାକର ପ୍ରଧାନ ମହୋଦୟ ମୋତେ 4 ତାରିଖ ଦିନ ସେଇ ଯେଉଁ କାର୍ଯ୍ୟକାରିଣୀରେ ସଭାପତି ରୂପେ ରାଜ୍ୟ ସଭାପତି ରୂପେ ମନୋନୀତ କଲେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ନାମ ମଧ୍ୟ ଘୋଷଣା କଲେ। ଆମ ରାଜ୍ୟରେ 1200 ଶିଶୁ ମନ୍ଦିର, ବିଦ୍ୟା ମନ୍ଦିର, ସ୍କୁଲ ସବୁ ଚାଲିଛି ଏବଂ ବିଶେଷ କରି ସେହି ସବୁ ସ୍କୁଲମାନଙ୍କରେ ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ପ୍ରଶିକ୍ଷଣ ପିଲାମାନଙ୍କୁ ଦିଆଯାଉଛି। ଯେମିତି ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ର ଯେମିତି ପ୍ରଶିକ୍ଷଣ ଠିକ୍ ସେହିଭଳି ଭାବରେ ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ମଧ୍ୟ ତାର ମଧ୍ୟ ପ୍ରଶିକ୍ଷଣ ଦିଆଯାଏ। 1928 ମସିହାରେ ଏହି ଅନୁଷ୍ଠାନ ସ୍ଥାପିତ ହୋଇଛି ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ଏହା ସମଗ୍ର ଭାରତବର୍ଷରେ ଚାଲିଛି ଏବଂ ମୁଁ ୟା ପୂର୍ବରେ ମଧ୍ୟ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର 4 ବର୍ଷ ସଭାପତି ଥିଲି ଏବଂ ବର୍ତ୍ତମାନ ମୋତେ ବି ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରୀୟ ସଭାପତି ଡକ୍ଟର କରୁଣାକର ପ୍ରଧାନ ଓଡ଼ିଶାର ସଭାପତି ରୂପେ କାର୍ଯ୍ୟନିର୍ବାହ କରିବା ପାଇଁ। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଓଡ଼ିଶାର ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ସେମାନେ ସମସ୍ତେ ମୋତେ ସମର୍ଥନ ଦେଲେ ଏବଂ ସଭାପତି କାର୍ଯ୍ୟନିର୍ବାହ କରିବା ପାଇଁ ସେମାନେ ମୋତେ ଦାୟିତ୍ୱ ଦେଲେ। ଏଥିପାଇଁ ମୁଁ ସମସ୍ତ ପାଖରେ ଆଭାରୀ ଏବଂ ଆମକୁ ମଧ୍ୟ ଶପଥ ମଧ୍ୟ ପାଠ କରାଇଲେ। ଆମେ ନ୍ୟାୟ, ନିଷ୍ଠା, ଆଦର୍ଶ, ସତତା ଓ ତ୍ୟାଗର ଭାବନା ନେଇ ଆଦିବାସୀ ହରିଜନ ପିଲାମାନଙ୍କ ଭିତରେ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟ ପିଲାମାନଙ୍କ ଭିତରେ ଦେଶାତ୍ମକବୋଧ ଭାବନା ସୃଷ୍ଟି କରିବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ। ଏଥିରେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସବୁର ବିକାଶ ହେବା ସହିତ ପ୍ରଥମ ବିକାଶ ହେବ ଦେଶାତ୍ମକବୋଧ ଭାବନା। ଦାଦା ଯେମିତିକି ଆପଣ କାର୍ଯ୍ୟଭାର ନେଲା ପରେ କ'ଣ ଆପଣଙ୍କ କାର୍ଯ୍ୟପନ୍ଥା ରହିବ? ଯେଉଁମାନେ ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ଯେଉଁମାନେ ଅଛନ୍ତି, ଯେଉଁ ପିଲାମାନେ ଆମର ଅଛନ୍ତି, କ'ଣ ରହିବ ତାଙ୍କୁ? ଆମର କାର୍ଯ୍ୟ ହେବ ତଦାରଖ କରିବା, ଦେଖିବା ଯେ ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର କାର୍ଯ୍ୟ ଠିକ୍ ସେ ଚାଲିଛି କି ନାହିଁ। ଆମର ପ୍ରତି 3 ମାସରେ ଥରେ ଗୋଟେ ଲେଖାଏଁ ବୈଠକ ହେବ, ସେଥିରେ ସମୀକ୍ଷା କରାଯିବ। ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନେ ପାଠ ପଢ଼ୁଛନ୍ତି, ପୁଅ ଝିଅମାନେ ଏଇ 12,000 ସ୍କୁଲରେ ରାଜ୍ୟ ସାରା ସରସ୍ୱତୀ ଶିଶୁ ମନ୍ଦିର ଏବଂ ବିଦ୍ୟା ମନ୍ଦିରରେ ପଢ଼ୁଛନ୍ତି ଏବଂ ପାଖାପାଖି 25,000 ଗୁରୁମା ଗୁରୁଜୀମାନେ ଶିକ୍ଷାଦାନ କରୁଛନ୍ତି ଏବଂ ସବୁ ସ୍କୁଲରେ ଏହି ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ଶିକ୍ଷା ଦିଆଯିବ, ଶିକ୍ଷା ପ୍ରଦାନ କରାଯିବ ଏବଂ ପିଲାମାନଙ୍କୁ ସଶକ୍ତି କରାଯିବ। ସେମାନେ ସମସ୍ତେ ଯେମିତି ତାଙ୍କ ମନ ଭିତରେ ଦେଶଭକ୍ତିର ପ୍ରେରଣା ଜାଗ୍ରତ ହେବ। ଧନ୍ୟବାଦ।